ନୂଆଦିଲ୍ଲୀରେ ମାଙ୍କଡ଼ର ଇଟା ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତ ବ୍ୟକ୍ତିଙ୍କ ନାମ ମହମ୍ମଦ କୁର୍ବାନ, ସେ ଦିଲ୍ଲୀରେ ରହୁଥିବା ଜଣାପଡ଼ିଛି। ତାଙ୍କ ବୟସ 30 ବର୍ଷ ବୋଲି ପୁଲିସ କହିଛି। ସୂଚନା ଅନୁଯାୟୀ ଓମ୍ ପ୍ରକାଶ ମିଶ୍ରଙ୍କ ଘର ଛାତ ଉପରେ ରହିଥିବା ଉକ୍ତ ଇଟାଙ୍କ ଲକ୍ଷ୍ୟ କରି ମାଙ୍କଡ଼ ଫିଙ୍ଗି ନଥିଲେ, ଯେତେବେଳେ କି ସେ ନିଜେ ନିଜେ ଭିତରେ ହିଁ ଖେଳୁ। ତେବେ ଏହି ସମୟରେ ଦୁର୍ଭାଗ୍ୟବଶତଃ ମହମ୍ମଦ କୁର୍ବାନ ସେ ବାଟ ଦେଇ ଯାଉଥିଲେ, ଆଉ ମାଙ୍କଡ଼ ଫିଙ୍ଗାଫିଙ୍ଗି ହୋଇଥିବା ଇଟା ମଧ୍ୟରେ ଗୋଟେ ଇଟା ଆସି ମହମ୍ମଦ କୁର୍ବାନ ମୁଣ୍ଡରେ ବାଜିଥିଲା। ମୁଣ୍ଡରେ ଇଟା ବାଜିବା ପରେ ବହୁତ ରକ୍ତସ୍ରାବ ହୋଇଥିଲା। ସ୍ଥାନୀୟ ଲୋକେ କୁର୍ବାନଙ୍କୁ ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ସେଠୁ ସେଠାରେ ଡକ୍ଟର କୁର୍ବାନଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ରିପୋର୍ଟ ଅନେକ ଖବର।